ଏଇଟା ୱିକ୍ଲି 5 ଦିନର ଇଏ ଥିଲା, ଯେଉଁଥିରେ 5 ଦିନ 1000 ଟଙ୍କା ଦିଆହେଉଥିଲା, ବଟ୍ ଏଭ୍ରିଡେ 1000 ଟଙ୍କା ଫର୍ 5 ଡେଜ୍, ଆଉ ମେଗା ୱିନର୍କୁ 1,00,000 ଟଙ୍କା ଦିଆହେଲା। ଏଇଟା ତ ଏଇନେ ତାଙ୍କ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ତ ଏମାନେ ଯଦି କଣ୍ଟିନ୍ୟୁ କରିବେ ଆମେ କଣ୍ଟିନ୍ୟୁ କରିବୁ, ଏଇ ପ୍ରୋଗ୍ରାମ୍ ଯଦି ନେକ୍ସଟ ଇୟର୍ ଆଉଥରେ କଣ୍ଟିନ୍ୟୁ କରିବେ ୱି ୱିଲ୍ ସ୍ପନ୍ସର। ସେଇଟା ଆମେ ରଖିଛୁ ପ୍ରେସ୍ କନଫରେନ୍ସ 8ଟାରେ, ଆପଣମାନେ ଆସନ୍ତୁ ସମସ୍ତେ। ତ ଆମ ଯେଉଁ ନୂଆ ଅଫର୍ ଆମେ ଷ୍ଟାର୍ଟ କରିଛୁ ସେଇଟା ୱିଲ୍ ଡିକ୍ଲେୟାର ଆଜି ସୁନାବେଶ, ତ ଆଜି ଡିକ୍ଲେୟାର କରିବୁ 8 o'clock। ଏଇଠି ବୋଧେ ହେଉଛି ସେମ୍ ପ୍ଲେସ୍ ସବୁ ସିରିଏଲ ଦେଖେ ସନ୍ଧ୍ୟାବେଳଠୁ ରାତି 9:30 ଯାଏ ସିରିଏଲ ସବୁ, ଝିଲ୍ଲୀ, ସୁନା ଝିଅ ଆଉ ଖୁସିର ଛୁଙ୍କ, ଏମିତି ସବୁ କିଛି ସିରିଏଲ ଦେଖେ। ଆଉ ଯେତେବେଳେ ଦେଖିଲି ଏମିତି ଦେଖିବା ନୀତି ହେବା ଲକ୍ଷ୍ୟପତି ଗୋଟେ ଶୋ ମାନେ ଆସିଛି ଭାଗ ନେବା ପାଇଁ, ମୁଁ ସେଥିରେ ଭାଗ ବି ନେଲି। ଆଉ ପ୍ରଶ୍ନ ଉତ୍ତର ଆସିଥିଲା, 2ଟା ଉତ୍ତର ଆସିଥିବ, ଗୋଟେ ସଠିକ୍ ଉତ୍ତରରେ ମିସ୍ କଲ୍ ଦେବେ, ଆଉ ସେମିତି ଦେଇକିରି ଜିତିଲି। ଆଉ ଯେଉଁଦିନ ଆସିଲା ୱିନର ବହୁତ ବି ଖୁସି, ବହୁତ ଖୁସି ଲାଗୁଛି। 1,00,000 ଟଙ୍କା ଜିତିଲେ କେମିତି ଖୁସି ଲାଗିବନି, ବହୁତ ଖୁସି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଜୈସେ ଆପ ଲୋକ ଜାଣତେ ହେଁ କ୍ୟା ଜି ସାର୍ଥକ ନେ କଣ୍ଟେଷ୍ଟ ରନ୍ କିଆ ଥା ଏପ୍ରିଲ ମେ କେ ମହିନେ ମେ 6 ହପ୍ତେ କେ ଲିଏ, ଜିସ ଦେଖିବା ନୀତି ହେବେ ଲକ୍ଷ୍ୟପତି, ଜିସମେ ରୋଜ 5 ୱିନର୍ସ ଲକି ୱିନର୍ସ ଥେ ଔର ଏକ ଗ୍ରାଣ୍ଡ ୱିନର ଜୋ ହେ ଜିନ୍ହୋନେ 1,00,000 ରୁପେ ଜିତା ହେ। କନଗ୍ରାଚୁଲେସନ୍ସ ଟୁ ଶ୍ରୀମତୀ ନାୟକ ଜୋ ଉନ୍ହୋନେ ଜିତା ହେ। और ये अच्छी बात ये है कि ये जो पूरा जीता है वो एब्सोल्यूट नंबर है 1,00,000, जिसमें टैक्स नहीं कटेगा, टैक्स काट के सब कुछ करके उनके हाथ में 1,00,000 रुपये मिलेगा। कंग्रेचुलेशंस टू हर। अगली बार कॉन्टेस्ट होगा तो ज़रूर पार्टिसिपेट करिए, ऑडियंस को और ज़्यादा, जैसे इस बार रिकॉर्ड पार्टिसिपेशन हुआ, अगली बार और ज़्यादा होना चाहिए आशा करते हैं। जी सार्थक देखिए और अच्छा लगे तो फीडबैक ज़रूर दीजिएगा। थैंक यू।